ଦ୍ୱାରା ବଢାଉଛି ଡ୍ରପ୍ ଆଉଟଙ୍କ ସଂଖ୍ୟା। ମାଧ୍ୟମିକ ଉଚ୍ଚ ମାଧ୍ୟମିକ ସ୍ତରରେ ଅଧାରୁ ପାଠ ଛାଡୁଛନ୍ତି ଛାତ୍ରଛାତ୍ରୀ। ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ତାହା ତାଜୁବ କରିଛି। 2020-21 ଶିକ୍ଷା ବର୍ଷରେ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍ତରରେ 49,098 ଜଣ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ଡ୍ରପ୍ ଆଉଟ୍ ସଂଖ୍ୟା କଳାହାଣ୍ଡିରେ ସର୍ବାଧିକ ରହିଥିବା ବେଳେ ମୟୂରଭଞ୍ଜରେ ସର୍ବନିମ୍ନ ରହିଛି। କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 6,771 ଜଣ ଅଧାରୁ ପାଠପଢ଼ା ଛାଡ଼ିଥିବା ବେଳେ କୋରାପୁଟରେ 3,587, ସୁନ୍ଦରଗଡ଼ରେ 3,426, ଅନୁଗୁଳରେ 2,715, ବରଗଡ଼ରେ 2,669, ଗଞ୍ଜାମରେ 2,363, ନୂଆପଡ଼ାରେ 2,350, ସୋନପୁରରେ 2,173, ମାଲକାନଗିରିରେ 2,020, କେନ୍ଦୁଝରରେ 2,011 ଜଣ ଛାତ୍ରଛାତ୍ରୀ ନବମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ପାଠପଢ଼ା ବନ୍ଦ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ମାତ୍ର 13 ଜଣ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ପାଠପଢ଼ା ଛାଡ଼ିଥିବା ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର 27,017 ଜଣ ରହିଛନ୍ତି। ଏସ୍ଟି ବର୍ଗର ସର୍ବାଧିକ 15,792 ଏବଂ ଏସ୍ସି ବର୍ଗର 11,045 ଜଣ ଛାତ୍ରଛାତ୍ରୀ ରହିଛନ୍ତି। 2020-21 ଓଡ଼ିଶାର ଡ୍ରପ୍ ଆଉଟ୍ ରେଟ୍ 2019-20 ଜାତୀୟ ହାର ପାଖାପାଖି ରହିଛି। ଯେଉଁଟା ଆସିଛି ଆପଣ ଡ୍ରପ୍ ଆଉଟ୍ କଥା, ସେଇଟା 8,000 ସମଥିଂ ଘଟଣା ଯେଉଁଟା ଆସିଛି। ଏବଂ ଆପଣ ଦେଖିବେ ଆମର ପ୍ରାୟ 1,000ରୁ ଉର୍ଦ୍ଧ୍ୱ ମାଇଗ୍ରେସନ୍ ହଷ୍ଟେଲ ଆମର ଚାଲେ। ଯେଉଁ ମାଇଗ୍ରେସନ୍ ହଷ୍ଟେଲ, ଯେଉଁମାନେ ମାଇଗ୍ରେସନ୍ରେ ଯେଉଁମାନେ ଲେବର ଯାଆନ୍ତି କାମ କରିବାକୁ, ତାଙ୍କ ସେଇଟା ଗୋଟେ ସିଜନାରୀ ହଷ୍ଟେଲ ବୋଲି ତାକୁ କୁହାଯାଏ। ତେଣୁ ଯେହେତୁ କରୋନା ପାଇଁ ସେ ସିଜନାରୀ ହଷ୍ଟେଲ ଗୁଡ଼ିକ ବନ୍ଦ ଅଛି, ତେଣୁ ଏ ସମସ୍ୟା କିଛି ଦେଖାଯାଇଛି। ତେଣୁ ସେ କଥା ଗୁଡ଼ିକ ଆଡ୍ରେସ୍ ପାଇଁ କରାହେଉଛି। ଅନ୍ୟପଟେ ବରିଷ୍ଠ ଶିକ୍ଷାବିତମାନେ ମଧ୍ୟ ଏ ବିଷୟରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଶିକ୍ଷାବିତଙ୍କ କହିବା ମୁତାବକ କେବଳ ସ୍କୁଲ ଖୋଲିବା, ମାଗଣାରେ ଖାଇବା ପଢ଼ିବା ସାମଗ୍ରୀ ଯୋଗାଇ ଦେଲେ ପିଲା ପାଠ ପଢ଼ିବେ ତାହା ନୁହେଁ। ପିଲା କାହିଁକି ଏତେ ସବୁ ପରେ ବିଦ୍ୟାଳୟରୁ ପାଠପଢ଼ା ଛାଡୁଛନ୍ତି ତା ଉପରେ ସରକାର ଏକ ତର୍ଜମା କରିବା ଦରକାର, ଯାହାକି ଆମ ରାଜ୍ୟରେ ହେଉନାହିଁ। ବର୍ତ୍ତମାନ କୋଭିଡ଼ ସିଚୁଏସନ୍ରେ ସମସ୍ତଙ୍କ ପ୍ରାୟ ଆୟ କମିଯାଇଛି, ତେଣୁ ସେଥିପାଇଁ ବାପା ମାଆ ଚାହୁଁଥିବେ ପିଲାମାନଙ୍କୁ ନେଇକି ତାଙ୍କର ନିଜର ପରିବାର ଚଳାଇବା ପାଇଁ ଯେଉଁ ପଇସାର ଆବଶ୍ୟକତା ହେଉଛି, ତାକୁ ଆଣିକରି ସେମାନେ ଚଳନ୍ତୁ କେମିତି, କେଉଁ ପ୍ରକାର କାର୍ଯ୍ୟରେ ଲାଗିକରି ସେଇଥିପାଇଁ ଡ୍ରପ୍ ଆଉଟ୍ ହେଉଥିବ। ତା ଛଡ଼ା କିଛି ପିଲା ପାଠ ନ ପଢ଼ିପାରି, ନ ବୁଝିପାରିବି, ସ୍କୁଲକୁ ଯାଆନ୍ତିନି, ସେଇଟା ବି ଗୋଟେ କାରଣ ହେଇପାରେ। ଏହାର ଅନେକ କିଛି କାରଣ ଅଛି ଏବଂ ସବୁଠୁ ବଡ଼ କାରଣ ହେଉଛି ଯେ ପିଲାମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ରହିଛନ୍ତି, ବାପା ମା ରହିଛନ୍ତି, ସେମାନଙ୍କର ଲାଇଭଲିହୁଡ଼୍ ବା ତାଙ୍କର ଜୀବନ ଜୀବିକା ଯେହେତୁ ବିଶେଷ ଭାବରେ ହେଇପାରୁନି, ତ ପିଲାମାନେ ବାଧ୍ୟକି ପାଠ ଛାଡ଼ୁଛନ୍ତି ଏବଂ ଆମେ ସେମାନଙ୍କୁ ରଖିଲା ବେଳେ ମଧ୍ୟ କିଛି ବନ୍ଦୋବସ୍ତ କରୁନୁ। ଯେଉଁମାନେ ସ୍କୁଲ ଛାଡ଼ିକରି ଚାଇଲ୍ଡ ଲେବର ହେଇଯାଇଛନ୍ତି, ଚାଇଲ୍ଡ ଲେବରକୁ ମଧ୍ୟ ଆମେ ରେସ୍କ୍ୟୁ କରୁନୁ ବା ଚାଇଲ୍ଡ ଲେବରର ରିହାବିଲିଟେସନ୍ କାମ ମଧ୍ୟ ଆମେ କରୁନୁ, ତ ସେଥିରୁ ଏଇଟା ବଢ଼ି ବଢ଼ି ଯାଉଛି। ଗୋଟିଏ ପଟେ ଗଣଶିକ୍ଷା ବିଭାଗ କହୁଛି ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ହାର କମାଇବା ଓ ଶିକ୍ଷାର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି, କିନ୍ତୁ ବାସ୍ତବ ସ୍ଥିତି କ'ଣ ତାହା ତଥ୍ୟ କହୁଛି। COVID-19 ବାହାନା ଦେଇ ଖସି ଯାଉଥିବା ଗଣଶିକ୍ଷା ବିଭାଗ କେବେ ଡ୍ରପ୍ ଆଉଟ୍ ପିଲାଙ୍କ କଥା ପ୍ରକୃତରେ ଚିନ୍ତା କରିବେ ତାହା ଏବେ ପ୍ରଶ୍ନବାଚୀ ହୋଇ ରହିଛି। ଭିଡିଓ ଜର୍ଣ୍ଣାଲିଷ୍ଟ ରଜତ ସନାତନ ଓ ଦୀପକଙ୍କ ସହ କଳାହାଣ୍ଡିରୁ ଯଶବନ୍ତ ଧାଙ୍ଗଡ଼ା ମାଝୀ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ସତରୂପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।